ନମସ୍କାର ମୁଁ ଇଞ୍ଜିନିୟର କୀର୍ତ୍ତି ସୁନ୍ଦର ମହାନ୍ତି ଭୁବନେଶ୍ୱରସ୍ଥିତ ଜେନ୍ ଇରିଗେସନ୍ ସିଷ୍ଟମ୍ ଲିମିଟେଡ଼୍ରେ କାର୍ଯ୍ୟରତ ଆଜି ଆମେ ଯେଉଁ ଫାର୍ମରେ ଆସି ପହଞ୍ଚିଛେ ତାହା ହେଉଛି ପଶୁପତି ଆଗ୍ରୋଭେଟର କମ୍ପାନୀର ଆମେ ଏଠାକୁ ବିଭିନ୍ନ ପ୍ରକାର ଇରିଗେସନ୍ ସିଷ୍ଟମ୍ ଯୋଗାଇ ଆସିଛୁ ତା ସହିତ ବିଭିନ୍ନ ପ୍ରକାର ଫଳ ଉଦ୍ୟାନ ବିଭାଗର ଗଛ ବି ଯୋଗାଇ ଆସିଛୁ ଆମେ ଆଜି ଯେଉଁ ଫସଲ ଉପରେ ଡିସ୍କସନ୍ କରିବା ସେ ଫସଲର ନାଁ ହେଉଛି ଡ୍ରାଗନ୍ ଫ୍ରୁଟ୍ যা ওডিযারে নফাণী ফল কুয়া এহা মুখ্যত টেম্প্রেট এরিয়া করে দেখা যায় যা কি উষ্ম এরিয়া কুয়াযু চাষ করিবার উপযুক্ত টেম্পরেচর হল পঁয়ত্রিশ ডিগ্রি চালিশ ডিগ্রি সেলসিয়াকে এই টেম্পরেচারে এই ফ্রধিক অমলক্ষম হয়ে থাকে এবং এই গছর ওয়াটর রিকোয়ারমেন্ট বহু কম থাকে প্রতদিন দশ রু বার লিটর জলর আবশ্যকতা পড়ে କିନ୍ତୁ ଏହି ଯେଉଁ ପାଣିକୁ ଆମେ ଫ୍ଲଡ଼୍ ଇରିଗେସନ୍ ବା ମଡ଼ା ଜଳସେଚନ ପଦ୍ଧତିରେ କରିନଥାଉ ଏହାକୁ ମୁଖ୍ୟତଃ ଆମେ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ ପଦ୍ଧତିରେ କରିଥାଉ ଯଦି ଆମେ ଏକ କାଲକୁଲେସନ୍ କରିବା ତା'ହେଲେ ଗୋଟିଏ ଏକର ଜମିକୁ ଡ୍ରାଗନ୍ ଫ୍ରୁଟ୍ ଲାଗିଥିବା ଜମିକୁ ଆମେ ପନ୍ଦରରୁ କୋଡ଼ିଏ ମିନିଟ୍ ଭିତରେ ଇରିଗେସନ୍ କରିପାରିବା ଏବଂ ଏହା ପାଇଁ ବହୁ କମ୍ ପରିମାଣର ଲେବର ଦରକାର ହୋଇଥାନ୍ତି ଏବଂ ଡ୍ରାଗନ୍ ଫ୍ରୁଟ୍ ଚାଷ କରିବା ସମୟରେ ପ୍ରଥମେ ଏହାର ଇରିଗେସନ୍ ଡିଜାଇନ୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ତେଣୁକରି ଆମେ ଏହାକୁ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଇରିଗେସନ୍ କଲାବେଳେ ଏହାକୁ ଲୁପ ସିଷ୍ଟମ୍ କରି ଆରେଞ୍ଜମେଣ୍ଟ କରାଯାଇଥାଏ ଏ ଲୁପ୍ ସିଷ୍ଟମ୍ ଗୋଟିଏ ପ୍ରକାର ଡ୍ରିପ୍ ଇରିଗେସନ୍ ଯାହାଦ୍ୱାରା ଗଛର ଚେର ଚାରିକରୁ ଇରିଗେସନ୍ ହୋଇଥାଏ ଯାହାଫଳରେ ରୁଟ୍ର গ্রোথটা বহু ভালোভাবে হয়ে থাকে গছ হৃষ্ট পুষ্ট এবং ফল বহু পরিমাণে অমলক্ষম হয়ে থাকে এবং এই ড্রিপ ইরিগেসন মাধ্যমে আমি এই ড্রাগন ফ্রুটক দরকার হাউব আবশ্যক পরিমাণর খত পেষ্টিসাইড তাহলে আমি ড্রিপ ইরিগেসন মাধ্যমে দিয়ে থা এই ড্রাগন ফ্রুট্র অমল আহ অধিক হয়ে